ବର୍ଷା ପାଗକୁ ଆଜି ଆମର ହେଉଛି ଚିକେନ୍ କଷା। ଫାଷ୍ଟ କରେଇ ବସେଇଦେବେ। କରେଇ ତାତିଗଲା ପରେ ତା ଦେହରେ ତେଲ ପକାଇଦେବେ, ତା ଦେହରେ ଆଳୁ ପକାଇଦେବେ। ଆଳୁ ଲାଲ ଲାଲ ଭାଜି ଭାଜିକି କାଢ଼ିଦେବା। ତାପରେ ତେଲରେ ଗୋଟା ମସଲା, ତାପରେ କଟା ପିଆଜ ପକାଇଦେବା। ପିଆଜ ଜାରି ହେଇଗଲା ପରେ ହଳଦୀ ଲୁଣ ଗୋଳେଇକି ରଖିଥିବା ଚିକେନଟାକୁ ପକାଇଦେବା। ଚିକେନରେ ବାଟଣ ବାଟିକି ରଖିଥିବା ତାକୁ ପକାଇଦେବା। କଟା ଟମାଟୋ, ଲୁଣ, ହଳଦୀ ସବୁ ପକାଇଦେବା। ତାପରେ ମସଲା ଗୁଣ୍ଡ ପକାଇଦେବା, ଆଳୁ ପକାଇଦେବା, ପକାଇ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ଏଠି ଦୁଇଟା ବିଲେଇ କେମିତି ଜଗିକି ବସିଛନ୍ତି ବାପାଙ୍କ ପାଖରେ। ତାଙ୍କର ନିତିଦିନିଆ ଡ୍ୟୁଟି ଏଇଟା। ଚିକେନ୍ ଆସିବ ମାନେ ସେମାନେ ଜଗିକି ବସିବେ ଏଠି। ତାପରେ ଚିକେନରେ ପାଣି ଦେଇ, ଗରମ ମସଲା ପକାଇ ତାକୁ ଭଲ ଭାବରେ ଫୁଟାଇବା। ତାପରେ ଆମେ ବସିଗଲୁ ସମସ୍ତେ ଖାଇବା ପାଇଁ, ଭାତ, ସାଲାଡ଼, ଚିକେନ୍। ଆହା, ଆଜି ବର୍ଷା ପାଗକୁ ଏ ଚିକେନର ସ୍ୱାଦ କି ଟେଷ୍ଟ ଥିଲା!